ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଦେଖିବା date and details guideline for fourth monthly cluster level meeting 2024-25। ଅର୍ଥାତ୍ ଚଳିତ 2024-25 ଶିକ୍ଷାବର୍ଷର ଯେଉଁ ଫୋର୍ଥ MSM ଅନୁଷ୍ଠିତ ହେବ, ସେଇ ଫୋର୍ଥ MSM ର ଗାଇଡଲାଇନ୍ ସମ୍ପର୍କରେ ଏବଂ ଡେଟ୍ ସମ୍ପର୍କରେ ଆମ ପାଖକୁ ଚିଠି ଅଲରେଡି ଆସିଯାଇଛି। ତାହେଲେ ସେଇ ଚିଠିକୁ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଚିଠିରେ ସ୍ପଷ୍ଟ ଉଲ୍ଲେଖ ଅଛି, ଯାହାକି Director of Teacher Education and SCERT Odisha ବିଭାଗରୁ ଅଲରେଡି ଚିଠି ହେଇସାରିଛି, ଡେଟ୍ ଘୋଷଣା ହେଇସାରିଛି। ତେଣୁ ଏହା ଆପଣଙ୍କର ଖୁବ୍ ଶୀଘ୍ର, ଅର୍ଥାତ୍ 21/9/2024 ତାରିଖରେ ପ୍ରତି କ୍ଲଷ୍ଟରରେ ଆପଣଙ୍କର MCM ଅନୁଷ୍ଠିତ ହେବ। ଏବଂ ଏହି 21/9/2024 ତାରିଖ ଶନିବାର ଦିନ ଅନୁଷ୍ଠିତ ହେଉଥିବା ଫୋର୍ଥ କ୍ଲଷ୍ଟର ଲେଭେଲ ମିଟିଂରେ କ'ଣ ସବୁ ମୁଖ୍ୟ ଏଜେଣ୍ଡା ରହିଛି? ସେପ୍ଟେମ୍ବର ମାସ ନିମନ୍ତେ ଅନୁଷ୍ଠିତ ଏଜେଣ୍ଡା ଗୁଡ଼ିକ ହେଉଛି, ଦେଖନ୍ତୁ, ସାତଟି ଏଜେଣ୍ଡା ଏଠାରେ ନିଆଯାଇଛି। ଏ ସାତଟି ଏଜେଣ୍ଡା ମଧ୍ୟରୁ ପ୍ରଥମ ଏଜେଣ୍ଡା ରଖାଯାଇଛି ଆପଣଙ୍କର ସ୍ୱାଗତ ଓ କାର୍ଯ୍ୟସୂଚୀ ପ୍ରଦାନ ନିମନ୍ତେ। ଦେନ୍ ପରବର୍ତ୍ତୀ ଏଜେଣ୍ଡା ନିଆଯାଇଛି ବିଦ୍ୟାଳୟ ପରିଦର୍ଶନ। ଦେନ୍ ପୂର୍ବ ବୈଠକର ବିଷୟବସ୍ତୁର ପୁନଃ ଆଲୋଚନା। ତାପରେ ମୁଖ୍ୟ ଏଜେଣ୍ଡା ଆପଣଙ୍କର ରହିଛି ଫୋର୍ଥ ଏଜେଣ୍ଡା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡାର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମାନ ନିର୍ଦ୍ଧାରଣ ଟ୍ରାକର ଆଲୋଚନା। ଏବଂ ଏକ ନୂଆ ବିଷୟବସ୍ତୁ ଏଥିରେ ଆଲୋଚନା କରାଯିବ, ଯାହାକି ରଖାଯାଇଛି, ଦେଖନ୍ତୁ, ଆପଣଙ୍କର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା। ଆପଣମାନେ ପୂର୍ବରୁ ମାନ ନିର୍ଦ୍ଧାରଣ ଟ୍ରାକର ଫିଲ୍ଅପ୍ କରୁଥିଲେ ଏବଂ ଏବେ ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର କ'ଣ, ସେ ବାବଦରେ ଫୋର୍ଥ MSM ରେ ଡିଟେଲ୍ସ ଆଲୋଚନା ହେବ। ଦେନ୍ ପରବର୍ତ୍ତୀ ଏଜେଣ୍ଡା ରହିଛି ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ଦେନ୍ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଆଉ ଟାବଲେଟ୍ ବ୍ୟବହାର। ଇଏ ଥିଲା ଆପଣଙ୍କର ଫୋର୍ଥ MSM ର ଏଜେଣ୍ଡା। ଯଦି ଆମେ ଏଜେଣ୍ଡା ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା, ତାହେଲେ ପ୍ରତି ମାସ ଭଳି ଏଇ ମାସ ମଧ୍ୟ ଆପଣଙ୍କର ଏଜେଣ୍ଡା ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ମାନ ନିର୍ଦ୍ଧାରଣ ଟ୍ରାକାର ଆଲୋଚନା ଏବଂ ଆସେସମେଣ୍ଟ ଟ୍ରାକାର ରେଜିଷ୍ଟାର ବା ମାନ ନିର୍ଦ୍ଧାରଣ ଟ୍ରାକାର ରେଜିଷ୍ଟାର। ଏଥିରେ ଆପଣଙ୍କର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପାଇଁ ଯେଉଁ ଆସେସମେଣ୍ଟ ଟ୍ରାକାର ରେଜିଷ୍ଟାର ଏକ ନୂତନ କରି ଆପଣମାନଙ୍କୁ ପ୍ରଦାନ କରାଯାଇଛି ଏବଂ MSM ରେ ତାହା ଆଲୋଚନା କରାଯିବ, ସେ ସମ୍ପର୍କରେ ଏଥିରେ ଆପଣଙ୍କର ଗୁଗୁଲ ଡ୍ରାଇଭରେ ଡିଟେଲ୍ସ ଦିଆହେଇଛି। ତ ଖୁବ୍ ଶୀଘ୍ର ଏ BNT education ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ନିମନ୍ତେ ଏକ ସ୍ୱତନ୍ତ୍ର ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ ହେବାକୁ ଯାଉଛି। ତେଣୁ ଏଇ ଆସେସମେଣ୍ଟ ଟ୍ରାକର ରେଜିଷ୍ଟାର ବା ଯାହାକୁ ଆମେ ଶିକ୍ଷଣ ସୋପାନ ରେଜିଷ୍ଟାର କହୁଛେ, ସେଥିରେ କ'ଣ ରହିଛି, ସେଇ ଆଧାରରେ ଆପଣଙ୍କର ଡିଟେଲ୍ସ ଭିଡ଼ିଓ ପରବର୍ତ୍ତୀ ଭିଡ଼ିଓରେ ପ୍ରଦାନ କରିବି। ଏବଂ ଏଥିରେ ମୁଖ୍ୟ ଜିନିଷ ରହିଛି ଆସେସମେଣ୍ଟ ଟ୍ରାକର ରେଜିଷ୍ଟାରରେ ଯେ ପିଲାମାନଙ୍କୁ ଆମେ କିଭଳି ଆଇଡେଣ୍ଟିଫାଇ କରିବା ଏବଂ ବିଭିନ୍ନ ପ୍ରକାର ସିମ୍ବଲ ରହିଛି, କେଉଁ ପିଲାଙ୍କୁ ଆମେ କେଉଁ ସିମ୍ବଲ ଦେବା। ଦେନ୍ ପ୍ରତି ମାସ ଭଳି ଜାତୀୟ ଉପଲବ୍ଧି ସର୍ବେକ୍ଷଣ, ଆପଣଙ୍କର ଯେଉଁ ପ୍ରଶ୍ନ ପ୍ରସ୍ତୁତି, ଏସବୁ ମଧ୍ୟ ରହିଛି। ଆଉ ପିରିୟଡ଼ିକ ଆସେସମେଣ୍ଟ ବା ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ମଧ୍ୟ ଫୋର୍ଥ MSM ର ମୁଖ୍ୟ ଆଲୋଚନା ବିଷୟବସ୍ତୁ ରହିଛି। ଯାହା ବି ଦୀର୍ଘ ସମୟ ଧରି ଆପଣମାନେ ମୋ ଚ୍ୟାନେଲ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।